बंगोपसागर सृष्टि होइतिबा बात्या जवा दुर्बल हो जाइथिले बि लगाण वर्षा लागि रहिथिला। लगाण वर्षा जोगु बेगुनिया ब्लॉक अंचल रे थिबा चास जमि रे जल पसि जिबा फल रे अमल हेबाकु थिबा धान नष्ट हो जाइछि। बेगुनिया ब्लॉक अंचल रे प्राय समस्त लोक माने धान चास उपरे निर्भर करि चलंती। चलित वर्ष लघुचाप परे लघुचाप हेबा पुनी धान अमल बेले बात्या जनित लगाण वर्षा हेबा फल रे चासी मुंडरे चडक पडिछि। धान रे वर्षा पानी जमी जाइथिबारु नष्ट हो जाइछि। कृषक ता खेत रे वर्षजाक अक्लांत परिश्रम ओ अर्थ विनियोग करथिबा शेषरे वृथा जाइछि। चासी धार कर जे अर्थराशि सुझिबा चिंता रे भांगी पडिछि। चासी रो वर्षजाकर भात हांडी भांगी जाइछि। तेणु तुरंत बेगुनिया अंचल को मरुडी घोषणा करबा पई सरकार को पाखरे कृषक माने दृढ़ दाबी करिसेंति। आज्ञा मु भास्कर सुनराय मु जने चासी मु गोटे चासी परिवार लोक ଏମିତି ବହୁବାର ଚାଷ କରିକରି ବହୁ ପ୍ରକାର ଉଦ୍ଧାରଧାର କରିକି ଏମିତି ଚାଷ କରୁଛୁ, କିନ୍ତୁ ଏ ଯେଉଁ ଲଗାଣ ବର୍ଷା ହେଇଛି ଏ ଲଗାଣ ବର୍ଷାରେ ଆପଣମାନେ ଦେଖନ୍ତୁ କେଉଁ ପ୍ରକାର ଆମର କ୍ଷତି ହେଇଛି। ଏ କ୍ଷତିକି ସରକାର ବି ଭରଣା କରିପାରିବନି, ତେଣୁ ସରକାର ଯଦି ଏହାର ଉପଯୁକ୍ତ ଭରଣା କରିବେ ତାହେଲେ ଆମେମାନେ ଉପକୃତ ହେବୁ। ଏଇ କ୍ଷେତରୁ ଆମେ ଧାନ ଅମଳ କରି ଖାଉ, ଇଏ ହେଉଛି ଆମର ଭାତହାଣ୍ଡି। ଏ ଆଜ୍ଞା ଏଇ ଯେଉଁ ଲଗାଣ ବର୍ଷା ହେଲା ଧାନ ସବୁ ଓଦା ହେଇକି ଗଜା ହେଇଯାଇଛି, ଆପଣ କିଛି ସହାୟତା ଦେଲେ ଆମେ ଚିର ଉପକୃତ ହେବୁ। ଆପଣ ସରକାରଙ୍କୁ କ'ଣ କହିବାକୁ ଚାହିଁବେ? ଗଜା ହେଇଯାଇଛି, ଯାହା ଚିର ଦେଲେ ସାହାଯ୍ୟ କଲେ ଚିର ଉପକୃତ ହେବୁ ଆଉ କ'ଣ କ'ଣ କହିବେ? ଆପଣ ଦେଖୁଛନ୍ତି କେମିତି ଧାନପତ୍ର କେମିତି ହେଇଥିଲା ସବୁ, ବର୍ତ୍ତମାନ ପାଣିରେ ବୁଡ଼ିକି ବର୍ତ୍ତମାନ ସେ ସବୁ ମାନେ ସର୍ବନାଶ ସବୁ, ଆଉ କ'ଣ କହିବୁ? ଆଉ ସରକାରଙ୍କୁ କିଛି ଆମକୁ କିଛି ସହାୟତା ଦିଅନ୍ତୁ ଆଉ କ'ଣ। ପରିବାର ବଞ୍ଚିବେ କେମିତିଆ ପରିବାର? ମରିଯିବୁ ଆମେ, ଆମେ ଏଇଥିରୁ ଚଳୁଥିଲୁ ନା ନାହିଁ? ବର୍ଷକ କ୍ଷେତ ଆମେ ଖାଉଥିଲୁ ଏଇଥିରୁ। ବିଲର ଅବସ୍ଥା ତ ଦେଖୁଛ, ଆଉ ଏଇଥିରୁ ଆମେ ଚଳୁଥିଲୁ ଆଉ। ଏ ପାଣି ଯେଉଁ ବର୍ଷା ହେଇକି ସବୁ ନଷ୍ଟ ହେଇଗଲା, ଏଥିରେ ଆମେ ପିଲା ବି ଆମେ ଆଉ ଚଳେଇ ପାରିବୁନି କି ପୋଷି ପାରିବୁନି, କୁଆଡ଼େ ବାହାରକୁ ଯିବାକୁ ବି ପଡ଼ିବ। ଏତିକି ବିଲ ନୁହଁ, ସେପଟେ ବି ଆହୁରି ଖଣ୍ଡେ ଯାଇଛି, ପୁରା ନଷ୍ଟ ଆଉ।